ବନ୍ୟାଞ୍ଚଳରେ ସଦର ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ମହାମାରୀ କରୋନା କାଳରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଆଣିଛି ବନ୍ୟା ବିପତ୍ତି। ବୁଢ଼ାବଳଙ୍ଗ ଓ ଜଳକା ବନ୍ୟାରେ ପ୍ରଭାବିତ ହୋଇଛି ବାଲେଶ୍ୱର ସଦର ବ୍ଲକ। ଫଳରେ ରାସ୍ତାଘାଟ ସବୁଠି ପାଣି। ଜନସାଧାରଣ ଓ ଗୃହପାଳିତ ପଶୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଶହ ଶହ ଏକର ଚାଷ ଜମି ପାଣି ମାଡ଼ି ଯାଇଥିବାରୁ ଚାଷୀ ଭାଇର ମେରୁଦଣ୍ଡ ଭାଙ୍ଗି ଯାଇଛି। ଗତକାଲି ପରି ଆଜି ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ସୁପୁତ୍ର ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପିର ଏକ ଟିମ୍ କୁରାଡ଼ିଆ ପଞ୍ଚାୟତ ଗସ୍ତ କରିବା ସହ ପାୱାରବୋଟ ମାଧ୍ୟମରେ ଲୋକଙ୍କ ସ୍ଥିତି ସମୀକ୍ଷା କରିଛନ୍ତି। ଉକ୍ତ କୁରାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର, ଶମଶେଦପୁର, ଚାଉଳପୁର, ମହାପଦା ଗ୍ରାମରେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ସେହିଭଳି ଗୋପୀନାଥପୁର ପଞ୍ଚାୟତରେ ଜଳବନ୍ଦୀରେ ଥିବା ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସରପଞ୍ଚ ଓ ସଦର ବିଡିଓଙ୍କ ସହାୟତାରେ ସ୍ଥାନୀୟ ପରମିଟ୍ ଘାଟ ଦେଇ ଗ୍ରାମକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସଦର ବିଡିଓଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଭାରତୀୟ ଜନତା ପାର୍ଟି ବନ୍ୟା ପରିସ୍ଥିତି ସଫଳ ମୁକାବିଲା କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରିବ ବୋଲି ଶ୍ରୀ ମାନସ କୁମାର ଦତ୍ତ ପରିପ୍ରକାଶ କରିବା ସହ ବିପନ୍ନଙ୍କ ଖାଦ୍ୟ ରହଣି ବ୍ୟବସ୍ଥା, ଆବଶ୍ୟକ ମେଡିସିନ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ ଭୂୟାଁ, କାର୍ତ୍ତିକ ଚନ୍ଦ୍ର ରାଉତ, ହରେନ୍ଦ୍ର ଧଳ, ସଦାଶିବ ଜେନା, ସର୍ବେଶ୍ୱର ସେଠୀ, ପଞ୍ଚାନନ ଧଳ, ମନୋରଞ୍ଜନ ବାରିକ, ସନ୍ତୋଷ ଦାସ, ରାଜେନ୍ଦ୍ର ବାରିକ, ପୁରୁଷୋତ୍ତମ ବାରିକ, ରାଜକିଶୋର ମହାଳିକ, ନିରଞ୍ଜନ ଧଳ, ବବଲୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।